ନମସ୍କାର, ଜୟ ଜଗନ୍ନାଥ। ମୁଁ ଚନ୍ଦନ ବହିରା, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଏ ଭିଡ଼ିଓଟି କରିବାର ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା, ତ ଯେଉଁମାନେ ମେଡ଼ିକାଲ କେସ୍ ପଡ଼ିଲେ ସମସ୍ତେ ବ୍ୟସ୍ତ ହୋଇପଡ଼ନ୍ତି ଯେ କେମିତି ଯିବୁ, ମେଡ଼ିକାଲରେ ଟ୍ରିଟମେଣ୍ଟ କରିବୁ, ପେସେଣ୍ଟକୁ ନେଇ ମେଡ଼ିକାଲରେ ପହଞ୍ଚିବୁ। ତ କେହି ଜଣା ନାହାନ୍ତି, କେହି ଚିହ୍ନା ନାହାନ୍ତି, ନିଜ ସମ୍ପର୍କରେ କେହି କେମିତି ଚିହ୍ନା ନାହାନ୍ତି, କେମିତି ସେଠି ଟିକେଟ୍ କରିବୁ? ତ ସାଧାରଣ କ୍ଷେତ୍ରରେ ବ୍ୟସ୍ତ ହୋଇପଡ଼ିବା ସ୍ୱାଭାବିକ। କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ନିଜର ପେସେଣ୍ଟକୁ ଆଣିକିରି ସଠିକ୍ ଜାଗାରେ ପହଞ୍ଚାନ୍ତୁ। ଦେଖିବେ, ଅଟୋମେଟିକାଲି ଆପଣ ନିଜେ ନିଜେ ଯାଇକି ଟିକେଟ୍ କରିବେ ଏବଂ ଡକ୍ଟରଙ୍କୁ ପରାମର୍ଶ କରିବେ। ତ ମୁଁ ଆଜି ଅଛି ଏମ୍ସ ହସ୍ପିଟାଲ ଭୁବନେଶ୍ୱରରେ। ତ ଯିବି, ସେଠାକାର ସିଷ୍ଟମ୍ କେମିତି କ'ଣ ମୁଁ ଆପଣଙ୍କୁ ଦେଖେଇବି। ତ ଆସନ୍ତୁ ଯିବା, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଟିକେଟ୍ କାଉଣ୍ଟରରେ କେମିତି ଭିଡ଼ ଲାଗେ, କେମିତି ଆପଣ ଖୁବ୍ ଶୀଘ୍ର ଟିକେଟ୍ କରିପାରିବେ, ତ ଦେଖନ୍ତୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ। ମୁଁ ଦେଖେଇବି ଫେଜ୍ ବାଇ ଫେଜ୍ କେଉଁ ପଟେ ଗଲେ ଆପଣମାନେ ସେଠି କରିପାରିବେ। ଆସନ୍ତୁ। ତ ମୁଁ ଏଠି ଫାଷ୍ଟ କହି ରଖିବାକୁ ଚାହେଁ ଯେ ଯେଉଁମାନେ ଫାଷ୍ଟ ଆସୁଛନ୍ତି ଏମ୍ସ ହସ୍ପିଟାଲ ଭୁବନେଶ୍ୱର, ତ ଯେଉଁ ପଟୁ ଆସନ୍ତୁ, ଏପଟୁ ଖୋର୍ଦ୍ଧା ରୁଟ୍ରୁ ଆସନ୍ତୁ କି କଟକରୁ ଆସନ୍ତୁ, ତ ମେନ୍ ପଏଣ୍ଟ ହେଲା ତା'ର ଆଳୁଗୋଦାମ। ଆଳୁଗୋଦାମ ଷ୍ଟପେଜ୍ ପାଖରୁ ଆପଣ ଏମ୍ସ ହସ୍ପିଟାଲ ରୁଟ୍ରେ ଆସିବେ, ତ 2 କିଲୋମିଟର ପରେ ଏମ୍ସ ହସ୍ପିଟାଲ ପଡ଼ିଯିବ। ତ ଏ ଯେଉଁ ଚିତ୍ରଟି ଦେଖୁଛନ୍ତି, ଭିଜୁଆଲଟି ଚାଲିଛି, ଇଏ ହେଉଛି ତା'ର ଏଣ୍ଟ୍ରି ପଏଣ୍ଟ। ତ ଏଇପଟେ ସିଧା ଗଲେ ଆପଣମାନେ ଏଇ ଏଣ୍ଟ୍ରାନ୍ସ ଗେଟ୍ ଦେଇ ଯିବେ ଯେତେବେଳେ, ଏଇଠି ଲେଫ୍ଟକୁ ପଡ଼ିଯିବ ଆମର ଟିକେଟ୍ କାଉଣ୍ଟର। ଟିକେଟ୍ କାଉଣ୍ଟର ଆପଣ ଆସିକିରି ଲାଇନ୍ ଦେବେ। ଏଇ ଯେଉଁ ଲାଇନ୍ଟି ହେଉଛି, ଆପଣମାନେ ରାତି 4ଟାରୁ ଆସିକି ଯଦି ଏମ୍ସରେ ପହଞ୍ଚିବେ, ତାହେଲେ ଟିକେଟ୍ ପାଇପାରିବେ, ନହେଲେ ଟିକେଟ୍ ପାଇପାରିବେ ନାହିଁ। କାରଣ ବିଭିନ୍ନ ଆଡ଼ୁ ଲୋକମାନେ ସବୁ ଆସୁଛନ୍ତି, ଏଠି ଭଲ ସୁବିଧା ମିଳେ ଏବଂ ଅନ୍ୟ ଅନ୍ୟ ଆଡ଼ୁ ଲୋକମାନେ ସବୁ ଆସିକିରି ଲୋକମାନଙ୍କୁ ଛିଡ଼ା କରାଇ ଦେଉଛନ୍ତି, ଯାହାକି ଫଳରେ ଟିକେଟ୍ ପାଇବାରେ ବହୁତ ଅସୁବିଧା ହେଉଛି। ଏବଂ ବିଭିନ୍ନ ଡିପାର୍ଟମେଣ୍ଟରେ ବି ରହୁଛି ସବୁ ସ୍ପେସିଫିକ୍ ଟିକେଟ୍, ଯାହାକି ଦିନକୁ 60ଟା 50ଟା ଡକ୍ଟର ଦେଖିବେ, ତାଠୁ ଅଧିକ ଟିକେଟ୍ ଦିଆଯିବ ନାହିଁ। ତ ଏହିପରି ଭାବରେ ଏଇ ସିଷ୍ଟମ୍ଟି ରହିଛି। ତ ଆସନ୍ତୁ ଭିତରକୁ ଯିବା, ଦେଖିବା ଏଠାକାର କେମିତି କ'ଣ ମେଡ଼ିକାଲ ଷ୍ଟାଫ୍ ସବୁ ଲୋକମାନଙ୍କୁ ହେଲ୍ପ କରନ୍ତି। ଏଠିକାର ବହୁତ ପ୍ରକାର ଷ୍ଟାଫ୍ ମାନେ ସମସ୍ତେ ବହୁତ ହେଲ୍ପ କରନ୍ତି ଲୋକମାନଙ୍କୁ। ତ ଯେକୌଣସି ପ୍ରୋବ୍ଲେମ୍ ହଉ, ଆପଣମାନେ ହେଲ୍ପ ଡେସ୍କ ଯାଇ ପଚାରି ପାରିବେ, ସେଠାକାର ସାହାଯ୍ୟ ନେଇପାରିବେ। ସେମାନେ ସାହାଯ୍ୟ କରିବା ପାଇଁ ରେଡ଼ି ଅଛନ୍ତି। ତ ଆସନ୍ତୁ, ଦେଖନ୍ତୁ ଏସବୁ ମେଡ଼ିକାଲ ପରିସର ଭିତରେ ଦୃଶ୍ୟ। ଭଲ ସିଷ୍ଟମେଟିକ୍ ହେଇଛି, ଭଲ ସୁବିଧା ବି ମିଳୁଛି। ଆଉ ଆପଣମାନେ ଆସିକରି ନିଜେ ନିଜର କାମକୁ ପଏଣ୍ଟ ଆଉଟ୍ କରନ୍ତୁ। ନିଜ କାମରେ ନିଜେ ବ୍ୟସ୍ତ ରଖନ୍ତୁ। ଆପଣ ଅନେଇବେ, କେଉଁ ରୋଗୀ ଗଲା, ଏମିତି ଅନେଇଥିବେ, କାହାର କିଏ କାନ୍ଦିଲା, କିଏ ଏପଟେ ପଡ଼ିଗଲା, ବିଭିନ୍ନ ପ୍ରକାର ଲୋକ ମେଡ଼ିକାଲରେ ଦେଖିବାକୁ ପଡ଼ିବ। ଆପଣମାନେ ସେସବୁ ନ ଦେଖିକିରି ନିଜେ ନିଜର ପେସେଣ୍ଟକୁ କେମିତି ଯାଇକିରି ସଠିକ୍ ଜାଗାରେ ପହଞ୍ଚାଇବେ, ଡକ୍ଟରଙ୍କୁ ପରାମର୍ଶ କରିବେ ଏବଂ ନିଜର ୱାର୍ଡ଼ରେ ଆଡ଼ମିଟ୍ କରାଇବେ ଆପଣ।